ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଗାଁକୁ ଗୋଟେ ଫେରିବାଲେ ପଳେଇ ଆସିଛନ୍ତି। ବୋଉ ତାଙ୍କ ପାଖରୁ କ'ଣ କିଣୁଥିଲେ। ମୁଁ ଆସିକି ଦେଖିଲି ତ କିଣି ସାରିଥିଲେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଯେଉଁ ପରିବା, ଶାଗ, ଆଳୁ ଏମିତି ସବୁ ଦେଖାଉଛି, ଏଗୁଡ଼ା ଭାବୁଛନ୍ତି କେଉଁଠୁ ଆସିଛି? ଏଗୁଡ଼ା କାଲି ଯେଉଁ ମାମୁଁ ଘରକୁ ଯାଇଥିଲେ ବୋଉ, ସବୁ ଆଣିକି ଆସିଛନ୍ତି। ଦେଖନ୍ତୁ, କାକୁଡ଼ି ଆଉ କଲରା, ପୋଟଳ, ଜହ୍ନି, ଛଚିନ୍ଦ୍ରା, ଆଳୁ, ଲେମ୍ବୁ ବି ଆଣିଛନ୍ତି, ପୋଇ, ଖଡ଼ା ଶାଗ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ବସି ପଡ଼ିଲି ଖଡ଼ା ଶାଗ କାଟିବାର। ଖଡ଼ା ଶାଗ ଆଉ ସଜନା ଶାଗ ମିଶିକି ଯେହେତୁ ଭଜା ହେବ। ଆଉ ଏପଟରେ ମୁଁ କାଟି ନେଇଛି ଛଚିନ୍ଦ୍ରା। ଛଚିନ୍ଦ୍ରା କଟା ସରିଲା ପରେ କଲରା, ଆଳୁ ବି ମୁଁ କାଟି ନେଇଛି ଭାଜିବି ବୋଲି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ସବୁ ହେଇଛି ରୋଷେଇ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମର ତ ଯେତେ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ବିନା ପିଆଜ ରସୁଣ, ସେଥିପାଇଁ ଆମର ସବୁ ସାଧା ଆଉ ଅରୁଆ ଭାତ ଡାଲମା ଆମର ଆଜି ମାନେ ହେବ। ଆଉ ଆପଣମାନଙ୍କର କ'ଣ ରୋଷେଇ, ନିଶ୍ଚିନ୍ତ କହିବେ। ମୁଁ ପରିବା କାଟିବା ଭିତରେ ମୋ ଝିଅ ଚାଲି ଆସିଲେ ସ୍କୁଲରୁ। ଯେମିତିକି ସାଙ୍ଗମାନେ, ମୁଁ କହିଥିଲି କିଛି ନା କିଛି ଆଣିକି ଆସିବ। ଦେଖନ୍ତୁ ସାଙ୍ଗମାନେ, ଆଣିକି ଆସିଛି ପିଆଜି ଘୁଗୁନି। ତାପରେ ତାକୁ ମୁଁ ଦେଇ ଦେଇକି ମୋର ଏପଟେ ରୋଷେଇ ପୁରା ସରିଯାଇଥିଲା। ଦେଖନ୍ତୁ, କଲରା ଭଜା ହେଇଯାଇଛି। ତାପରେ ହେଉଛି ଏଠି ଆମର ଯେଉଁ କୁନ୍ଦୁରି ବିମ୍ସ ଭଜା ମୁଁ କରିନେଇଛି। ଏପଟରେ ଶାଗ ଭଜା ବି ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜାଟା। ତାପରେ ଏପଟରେ ଛଚିନ୍ଦ୍ରା ଭଜା ବି ହେଇଯାଇଛି। ତାପରେ ମୋର ଡାଲମା ବି ରେଡ଼ି ହେଇଯାଇଛି, ମୁଗ ଡାଲମା। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଇଛି, ନିଶ୍ଚିତ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିନେବେ, କମେଣ୍ଟ କରିବେ, ଆଇଡ଼ିକୁ ଫଲୋ କରିନେବେ। ରଖୁଛି।